ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପୁରୀ ଜିଲ୍ଲା ଶାଖା ପକ୍ଷରୁ ସଂଘର ବିଭିନ୍ନ ସମସ୍ୟା ଓ ଦାବି ନେଇ ଗୁରୁବାର ବଡଶଙ୍ଖ ସ୍ଥିତ ଶରଧା ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି କୁଳମଣି ମେଣ୍ଟା ଏବଂ ସମ୍ପାଦକ ତପନ କୁମାର ମହାନ୍ତି ସୂଚନା ଦେଇ କହିଥିଲେ, ଦୀର୍ଘ 13 ବର୍ଷ ହେବ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଗାଁ ସାଥୀମାନେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଛନ୍ତି। ଏହି 13 ବର୍ଷ ମଧ୍ୟରେ ସଂଘ ପକ୍ଷରୁ ଅନେକ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯାଇଛି। ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ମାତ୍ର କୌଣସି ଦାବି ପୂରଣ କରୁନାହାନ୍ତି। ଏନେଇ କିଛିଦିନ ତଳେ ସଂଘ ପକ୍ଷରୁ 5 ଦଫା ଦାବି ଯଥା ପଞ୍ଚାୟତିରାଜ ବିଭାଗୀୟ ସ୍ଥାୟୀ ନିଯୁକ୍ତି, ମାସକୁ ସର୍ବନିମ୍ନ 8,000 ଟଙ୍କା ରାଶି ପ୍ରଦାନ, ଜବ୍ କାର୍ଡଧାରୀଙ୍କ ନିଶ୍ଚିନ୍ତ କର୍ମଯୋଗାଣ ଦିବସ 200 ଦିନକୁ ବୃଦ୍ଧି, ମେଣ୍ଟ ପରିବର୍ତ୍ତେ ଗାଁ ସାଥୀ ପଦ କାଏମ ସହ ଅନ୍ୟ ଦାବି ନେଇ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ତେବେ 15 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ, ମାତ୍ର ଘଟଣାକୁ 3 ମାସରୁ ଅଧିକ ସମୟ ବିତିଯାଇଛି, ମାତ୍ର ସରକାର ଦାବି ପୂରଣ କରୁନାହାନ୍ତି। ତେଣୁ ସଂଘ ପକ୍ଷରୁ ଚଳିତ ବର୍ଷ 13 ଏବଂ 14 ତାରିଖରେ 2 ଦିନ ବିଧାନସଭା ଘେରାଉ କରାଯାଇ ଦାବି ଉପସ୍ଥାପନ କରାଯିବା ସହ ଦାବି ପୂରଣ ନହେଲେ ସଂଘ ସରକାରଙ୍କୁ ଅସହଯୋଗ କରିବା ସହ ଭୋଟ ବର୍ଜନ କରିବ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରୋତ୍ସାହନ 8,000 ଟଙ୍କାରୁ ଉର୍ଦ୍ଧ। ଦ୍ୱିତୀୟରେ ଆମର ଯେଉଁ ଗାଁ ସାଥୀମାନେ ଆମର 2008 ମସିହାରୁ ଶିକ୍ଷାଗତ ଆଧାରରେ ଆସିଥିଲେ, ସେହିମାନଙ୍କୁ ମୋବାଇଲ ମନିଟରିଂରେ ସାମିଲ କରାଯାଉ ଏବଂ ଆମକୁ ବ୍ଲକ କ୍ୟାଡର ରୂପେ ଘୋଷଣା କରାଯାଉ। 2 ନମ୍ବର ପଏଣ୍ଟ 3 ନମ୍ବରରେ ଆମେ ରଖିଛୁ ଆଜ୍ଞା, ଆମକୁ ରାଜ୍ୟ ସରକାରଙ୍କର ସମସ୍ତେ, ଆମେ ଏନ୍ଆର୍ଜିଏସ୍ରେ କାମ କରୁଥିଲୁ ନରେଗାରେ, ସମସ୍ତେ କୋଭିଡ ସହାୟତା କିଛି ପାଇଲେ, ଆମେ କହୁଛୁ ଆମେ ଯେହେତୁ କରୋନା ଯୋଦ୍ଧା ହିସାବରେ ଆମେ କାମ କରୁଥିଲୁ, ଜବ୍ କାର୍ଡ ଧରିକି ନେଇ କାମ କରାଇଥିଲୁ, ଆମେ ଚାହୁଁଛୁ ଆମକୁ କିଛି ସରକାରୀ ସହାୟତା କିଛି ମିଳୁ। ଏବଂ ଜବ୍ କାର୍ଡଧାରୀମାନଙ୍କୁ ପାଇଁ ଆମେ ଗୋଟେ ଆଜ୍ଞା ଦାବି ରଖିଛୁ, ଯେହେତୁ ଜବ୍ କାର୍ଡ ଧରିକି ଆମେ ନେଇ କାମ କରାଉଛୁ, ସେଥିପାଇଁ ତାଙ୍କର 100 ଦିନର ଯେଉଁଟା ଅଛି କାମ କାର୍ଯ୍ୟଦେଶ ଅଛି, 100 ଦିନ ପରିବର୍ତ୍ତେ ବର୍ତ୍ତମାନ 200 ଦିନ କରାଯାଉ, ସେମାନଙ୍କର 100 ଦିନ ପୁରିଗଲାଣି, ଆମେ ଚାହୁଁଛୁ ସେମାନଙ୍କୁ 200 ଦିନ କାର୍ଯ୍ୟ ଦିଆଯାଉ, ଏତିକି ଆମର ଡିମାଣ୍ଡ ରଖିଛୁ।